ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟରେ କାଳବୈଶାଖୀ ବର୍ଷା ଆଣିଛି ସାମାନ୍ୟ ଆଶ୍ୱସ୍ତି। କଟକ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଯାଜପୁର ଦଶରଥପୁରରେ ଅପରାହ୍ନରେ କାଳବୈଶାଖୀ ବର୍ଷା ତାଣ୍ଡବ ରଚିଛି। ବ୍ୟାପକ କ୍ଷୟକ୍ଷତି ହେବା ସହ 10ରୁ ଅଧିକ ଲୋକଙ୍କ ମୁଣ୍ଡ ଫାଟିଛି। ଅନେକଙ୍କ ଟିଣ ଘର ଭାଙ୍ଗିଯିବା ସହ ଗଛ ମଧ୍ୟ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଏହାଛଡ଼ା ଅମଳ ହେବାକୁ ଥିବା ଧାନ ବି ଭିଜିଯାଇଛି। କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ଅଞ୍ଚଳରେ ପଡ଼ିଥିବା କୁଆପଥରର ଓଜନ ପ୍ରାୟ 1 କିଲୋରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଯଦିଓ କାଳବୈଶାଖୀ ବର୍ଷା ରାଜ୍ୟର କିଛି ସ୍ଥାନରେ ତାତିରୁ ଆଶ୍ୱସ୍ତି ଦେଇଛି, କିନ୍ତୁ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି 15ଟି ସହରରେ ଦିନର ତାପମାତ୍ରା 43 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ସେହିପରି 28ଟି ସହରରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଛି। ତାପମାତ୍ରାର ପ୍ରତିଯୋଗିତାରେ ଆଜି ତାଳଚେର ସହର ଶୀର୍ଷରେ ରହିଛି। 45 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ପାଲଟିଛି ତାଳଚେର। ଆମର ଯେଉଁ 11:30ରେ ଆମର ଯେଉଁ ଅବଜରଭେସନ୍ ନେଇଥିଲୁ, ଆମର ଭୁବନେଶ୍ୱର ଯାଇଥିଲା 41 ଡିଗ୍ରୀ ସେଲସିୟସ୍, ଚାନ୍ଦବାଲି ଯାଇଥିଲା 40 ଡିଗ୍ରୀ ସେଲସିୟସ୍, ଝାରସୁଗୁଡ଼ା 41.3 ଡିଗ୍ରୀ ସେଲସିୟସ୍, ସମ୍ବଲପୁରରେ 40 ଡିଗ୍ରୀ ସେଲସିୟସ୍ 40.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଆଉ ଏବେ ଭୁବନେଶ୍ୱର ଆଉ କଟକ ଆମେ ଟ୍ୱିନ୍ ସିଟି ଯଦି ଦେଖିବା, ଟେମ୍ପରେଚର୍ ଆଉ ବେଶୀ ବଢ଼ିବାର ସମ୍ଭାବନା ନାହିଁ, 42 to 43 ଡିଗ୍ରୀ ସେଲସିୟସ୍ ତକ ଯାଇପାରେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟରେ କାଳବୈଶାଖୀ ବର୍ଷା ଆଣିଛି ଆଶ୍ୱସ୍ତି। ସେପଟେ କାଳବୈଶାଖୀ ପରେ ପରେ ଆଜି ଲାଇନ୍ ଆସିବା ପରେ ଏକାଧିକ ଘରର ଫ୍ୟାନ୍, ଲାଇଟ୍, ଟିଭି, ଫ୍ରିଜ୍ ପୋଡ଼ିଯାଇଛି। ଏଭଳି ଘଟଣା ଘଟିଛି କଟକ ଗୋପାଳପୁର ମାଷ୍ଟର କଲୋନୀ ଅଞ୍ଚଳରେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। କାଳବୈଶାଖୀର ପରେ ପରେ ଆଜି ଯେବେ ବିଦ୍ୟୁତ୍ ଆସିଲା ଦେଖିବାକୁ ମିଳିଛି ବିଭିନ୍ନ ଘରେ, କଟକର ଗୋପାଳପୁରର ମାଷ୍ଟର କଲୋନୀ ଅଞ୍ଚଳରେ ଘରର ଫ୍ୟାନ୍, ଲାଇଟ୍, ଟିଭି, ଫ୍ରିଜ୍ ସବୁ ପୋଡ଼ିଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟରେ କାଳବୈଶାଖୀ ବର୍ଷା ଯେଉଁଠି ଆଶ୍ୱସ୍ତି ଆଣିଦେଇଛି, ତେବେ ବହୁ ଜାଗାରେ ଦେଖିବାକୁ ମିଳିଛି ଯେ ଏ କଟକର ଗୋପାଳପୁର ଅଞ୍ଚଳରେ ଫ୍ୟାନ୍, ଲାଇଟ୍ ସବୁ ପୋଡ଼ିଯାଇଛି ଲାଇନ୍ ଆସିବା ପରେ। ବର୍ଷା ଯେତେବେଳେ ଆସିଲା ଟିଭି ଲଗାଇଲା ବେଳକୁ ଫୁଟିଲା ଢୋଇକି ଧୂଆଁ ହେଇଗଲା। ସେ ଯେଉଁ ଧୂଆଁ ହେଇଗଲା ଆମେ ସବୁ କରେଣ୍ଟ କାଟିଦେଲୁ। ଏଇ ଲାଇନ୍ ଯେତେବେଳେ ବର୍ଷା ପବନ ଆସିଲା ସେତେବେଳେ 3ଟା ଭିତରେ ଏଇଠି ଆମ ମାଉସୀ ଘରେ ସବୁ ପୋଡ଼ିଯାଇଛି। ଆମେ ତ ଏଇଠି 4 ଘର ପୋଡ଼ିଯାଇଛି, ଫ୍ୟାନ୍ ସବୁ ଫ୍ୟାନ୍ ପୋଡ଼ିଯାଇଛି, ଫ୍ରିଜ୍ ପୋଡ଼ିଯାଇଛି, ଟିଭି ପୋଡ଼ିଯାଇଛି, ଆମର ଟିଭି ତାଙ୍କର ଫ୍ରିଜ୍ ଫ୍ୟାନ୍। ଆମେ ତ ବସିଥିଲୁ ଘରେ, ସେ ହେଲା ଏମିତି ଆଉ ଢୋଢା ହେଇକି ଫାଟିଲା ଆଉ। ମାଇକ୍ରୋଫୋନ୍ ବନ୍ଦ ଅଛି କିନ୍ତୁ ଲାଇନ୍ ଚାଲୁଛି। ଏମିତି ପ୍ରାୟ ମୋ ସେପଟ ସାହିରେ ପ୍ରାୟ 8-9 ଘର ହେଇଛି, 9-10 ଘର ହେଇଛି। କାହାର ଟିଭି ପଡ଼ିଛି, କାହାର ଫ୍ରିଜ୍ ପଡ଼ିଛି, କାହାର ଇନଭର୍ଟର୍ ପଡ଼ିଛି, ବଲ୍ ଫାଟୁଛି, ଯେଉଁ ବଲ୍ ଗୁଡ଼ା ସବୁ ଢୋଢୋ ହେଇକି ଫାଟିଗଲା। କଣ୍ଟା ଇନ ଯେଉଁ ଇଏ କଣ୍ଟା 300 ଉପରକୁ ପଳାଇ ଆସୁଛି, 300 ପର୍ଯ୍ୟନ୍ତ ପଳାଇ ଯାଉଛି କଣ୍ଟା ହାଇ ଭୋଲ୍ଟେଜ୍ରେ।